हाँ तापर हाँ ना हाँ भाई तुम देखा होनी कहीं यही पटर लाइट टे देखा हाँ बाबा अच्छा सत ना कौन आइए गोटे कौन है र अच्छा हाँ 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 तोर आ काम कौन की भंगा जाती हौ चलो सब बाहर रेडी सब बाहर रेडी किंतु जे लोक रेडी हवा लोक रेडी हो पारनी आस ए ताकू रखी क्या रखी छड़ा सब आड़े खेचीगला ना ना गुटे से एटा रख दे एटार प्रेशर नहीं तो हाँ कबाट आउछ दिन माँ सतराश बोधे से मो मार बाटी श्वास अच्छी ना से हावा लगे से घोड़े जीव सी घोड़े आ गोटे गाड़ी गाँ भीतर अच्छे चल चल तमें आगर बाहर ले आम पछर बाहर काली देखिया आसी काली न देखी कुआडे बोलू चल जाए काली पूजा जो कंपनी जो आमे भद्रक जिला ओडिशा काली पूजा समस्त को धन्यवाद नमस्कार धन्यवाद श्रीयुक्त शारदा प्रसन्न साहू मूल्यवान वक्तव्य रखिथिबारु आसंता वर्ष को निश्चित भाव में आम चाहि रहछु 75तम वर्ष पालन करबो मार रटंती काली पूजा जहाँ धन्यवाद वर्तमान अनुरोध रखी श्रीयुक्त अमरेंद्र नायक पूर्वतन राष्ट्रपति पुरस्कार शिक्षक निजर वक्तव्य लकी पठे मेसेज कौटी नाखी से नाखी कौन कर नाखी की कौटी जगह मिलने आसले शाढ़ी पाखे बसले 250 नौन केतटा नवा लोक मुझे जानी मो माँ कहले पकेब पके पैसा इनकम ये खाली देखिबो ये कह मैं देखिमी तू खेलनु की हां चलो लेडी आस्ते समस्त खेलिया केते पैसा जितुचन देखिया चलो संगन भाई का पाड़ी ना नहीं ना पके ना ये मैडम हमर जिप्पी ले चलो देखे के ए बड़ा पके जोड़ा पड़ियो भाई बिना खेली 20 टका चलो देखिए कौन एटी 20 टका देगी 20 टका खेले ए भगवान तमे एई में हे कि मेरा बुल्ली की पड़ेगो सरी गला
ଶୁଣ ଏଇଟା ମୁଁ ଜାଣିଛି ସେଟା ପାଣିରେ ପଡିବ ଆଚ୍ଛା ଆଚ୍ଛା କିନ୍ତୁ ଏଟା ଖୁସି ପାଇଁ ଯଦି ନେଇ ପକେଇବ ଠିକ ଆଚ୍ଛା ଅଛି। ଆଚ୍ଛା ଏତେ ବୁଦ୍ଧି ତମର କୋଉ ଦିନ ଠାରୁ ହେଲା? ହଉ ଛାଡ ଚାଲ ଚାଲ ଏଇ ତ ଆସିଛି ଆମ ଜିନିଷ କାହିଁ କିଛି ପଡିଲା ଭଳିଆ ମତେ ଦେଖା ହଉନି। ଟଙ୍କା ଘରୁ ଠକିଲେ 50 ଟଙ୍କା 2 ଟଙ୍କା ନା 5 ଟଙ୍କା ସେ ଭୁଲେଇ ଦେଲା କହିଲା 5 ଟଙ୍କା କମ ନେବି ନେଇଯା ଦିଟା 5 ଟଙ୍କା ଲୁଭ ତମେ ଯେମିତି ସାଧୁ ଆଉ ସାଧୁ କିଏ କହିଥିଲା ମୁଁ କହୁଛି ଗୋଟେ ନେଇକା କହିଲା ହଁ ମୁଁ ଗୋଟେ ନେଇକି ଆସିବି ତାକୁ କହିଛି 50 ଟଙ୍କା ନା 30 ଟଙ୍କା ଗୋଟା 50 ଟଙ୍କା ଦିଟା କାହିଁ କହିଦେଇଛି ବେଇଜ୍ଜତି କରୁଛ ନେଇଦେଲେ। କୁହନି କାହିଁ ବେଇଜ୍ଜତି କରୁଛ କୁହନି। ଆଉ ମୁଁ ବହୁତ ମିଠରେ କହୁଛି ହଉ ତମେ ଯେ ଗୋଟେ ତୁ ଥର ଆଣିଲୁ ମୁଁ ଯାଇଥିନି ସେଠିକି କିନ୍ତୁ ତୁ କ'ଣ ହଁ ପାଇଁ ହଁ ଆଣିଥିବୁ ମୁଁ ଜାଣିଛି ସେଇଠି କଥା କହିଲି। ମାନେ ମୋ ଗୁଣ ଜାଣିନି ତମେ ଆଗୁତୁରା କହିଦଉଛ ଯେ ହଁ ମୁଁ ଜାଣିଛି ଆଉ ଜାଣିନି ମୁଁ କିଛି କହିନି। ନହେଲେ ତୁ ଆଣିବା ଲୋକ ନୁହେଁ ବା ମୁଁ ଜାଣିଛି। ମୁଁ ସେଇ ଦେଖୁଛି ମନେ କରୁଛନ୍ତି ଗୋଟେ ନେଇକି ରିଟର୍ନ ମାରିଦେବୁ ନିଅ ମୋର ମିଠା ନା କ'ଣ ହେଇଛି ମାମା? ପୁରା ମଟନ ଟେଷ୍ଟ। ମଟନ ଟେଷ୍ଟ ଚାଟ ଖାଉଛୁ ନା ମଟନ ଖାଉଛୁ? ହଁ ସିରିୟସଲି ତୁ ହଁ ହଁ କହି ଗୁଳାଟା କାଢିଦେଲୁ ଯେମିତି ମାନେ ମୁଁ କା ଖାଇବାକୁ ଏତେ ଜଲ୍ଦି ପ୍ରଶଂସା କରିବା ଲୋକ ନୁହେଁ ମତେ ଭଲ ଲାଗିଲା କଣ ମାମଲା ନା ମସଲା ଦୋସା ଚାଟ କୋଉ ଚାଟ ମୁଁ ଜାଣିନି ଦେଖେଇ ଦିଅ ଟିକେ ଆଚ୍ଛା ପୁରୁଣା ଲୋକ ତ ସେ ଟିକେ କିନ୍ତୁ ଚାଟ ଟା ମସ୍ତ ହେଇଛି। ମାମା ସେଇଠି ଅଛି ଯାଉନୁ ଦବୁ ହଁ ଏରା ତୋ ପାଇଁ ନୁହେଁ କିନ୍ତୁ ଆକ୍ଚୁଆଲି ଚାଲ ଧ ତମକୁ ଏଠି ଜାଗା ହବ ତ? ହଁ ହେଲା ଯେତିକି ବହୁତ ହଉଛି କୁହ କୁହ ଗାଁର ମିଳିଲେ ନା କ'ଣ? ସେ ତାର ଖୁଆଇବା ଲାଗି ସମସ୍ତେ ଆଉ କ'ଣ ହେଇପାରିବ? ଜଗତସିଂହପୁର ଆସିଛନ୍ତି ଯାହା ବହୁତ ଖୁସି ଲାଗିଲା ଦେଖିକି। ବୁଲିକି ଆଇଲ କ'ଣ ଦେଖିଲ ସବୁ? ନା ଏଇବା ସେ ଚାଟ ଧରିକି ବୁଲୁଛି ଏଠି। ଆଉ କ'ଣ କାଲିକି ଦେବୁ କାଲିକି ଦେବୁ ମିଶେଇକି ତୁ ଏକୁ ଖାଇଦେ ନା ତାପରେ ବରା ଖାଇଦେ ମନେ ହବନି ଏକୁ ବରା ମିଶେଇକି ଖାଇବା। ଆଚ୍ଛା ତୁ ବାପାଙ୍କ ପାଇଁ ଆସିଛି କ'ଣ ସାଙ୍ଗମାନେ ଯିଏ ଦେଖାଇଥିବେ ଆଉ ଦେଖାଇଥିବେ ଏଠି ଦେଖାଇଥିବୁ ଟିକେ ଖୁସି ହେଇଯିବୁ। ହଉ ଛାଡ଼ ଆମେ ତ ଆଇଲୁ ସେ ଭିଡ଼ିଓ ଆପଣମାନେ ଦେଖିଲେ ହେଲା ବହୁତ ମଜା ହେଲା। ଏବେ ଆମେ ଟିକେ ଟାୟାର୍ଡ ହେଇଲୁଣି ଯାଉଛୁ ଶୋଇବୁ ପୁଣି କାଲି ସକାଳେ ରାତି ପାଇଲେ ସକାଳେ ଆପଣମାନଙ୍କ ପାଇଁ ଦେଖା କରିବୁ। ହଉ ଚାଲ। ଚାଲ। ଚାଲ ସାଙ୍ଗମାନେ ଇଏ ତ ମୁଁ ତ ପଳେଇନି ଆମ ବଗିଚା ଆପଣମାନଙ୍କୁ ଦେଖୁଛି ବଗିଚା ମାନେ କ'ଣ କରିବି ଆମର ଲଗା ହେଇ ସବୁ ପରିବା ହେଲା ପଳେଇ ତ ଆଇଛି ମୁଁ କେବେ ଆସିଲିଣି କି ଆସିଛି ତ କିନ୍ତୁ ଏଠି ଯିବି କି ମୁଁ ଜାଣିପାରୁନି ଯିବା ଯେମିତି ଆପଣମାନଙ୍କୁ ଟିକେ ଦେଖଉଛି ଏଠି ସୋରିଷ ଲାଗିଛି ସୋରିଷ ଗଛ ଦେଖିନି ନା କି ସୁନ୍ଦର ସୁନ୍ଦର ସୋରିଷ ସବୁ ହେଇଛି ଏ ସୋରିଷ ଫୁଲ ଏଠି ଧଣିଆ ପତ୍ର ବା ମୁଁ ଏଭଳିଆ ନା ନା ଏ କ'ଣ ଗୋଟେ ଧରିକି ଆଇଛନ୍ତି ଏ କ'ଣ ତମ ଛୁଆ କାଲି ପୁଅ ବହୁତ ଧରିକି ବୁଲିଲା ଇଏକୁ ଓହୋ
ଓହୋ ମୁଁ ଇଏ କଣ ତମେ ଧରିକି ବୁଲିଲଣି ତ କାଲି ପୁଅ ଧରିକି ବୁଲୁଥିଲା ଛାଡ ଚାଲ ସାଙ୍ଗମାନେ ଭିତରକୁ ଯିବା ହେଲା କୁଆଡେ ଯିବ? ଏଇଠି ବି ଯିବା ଦେଖିବା ସୋରିଷ ଗଛଟା ତୁ ମା ଏଇଠି ପିଆଜ ଗଛ ଦେଖିଲ ନା ପିଆଜ ଗଛ ଦେଖେନି ଏଇ ପିଆଜ ଗଛ ପିଆଜ ଗଛ ପୁରା ଲାଇନ ହେଇଛି ସେଣିକି ପିଆଜ ଏଠି ପିଆଜ ସେ ତ ରସୁଣ ଓହୋ ପିଆଜ ରସୁଣ ଅଲଗା ମୁଁ ଆ ବା ଦେଖିବା ସୋରିଷ ପିଆଜ ଦେଖି ଦେଖିବା ରସୁଣ ଆଁ? ପିଆଜ ତୁ ଦେଖିଥିବୁ ତମ ଗାଁ ଗାଁର କୋଉଠି ମୁଁ କା ବିଲରେ ଯାଇ ପଶେ ନା ହଁ କଣ ଇଏ ସୋରିଷ ଦେଖ ଆମର ତ ଲାଗିନି ମୁଁ ଗୋଟିଏ ସୋରିଷ ଗଛ କେତେ ହେଇଯିବା ସୋରିଷ ଏଠି ରହିଲା ଧଣିଆ ପତ୍ର ଚଢେଇଛି ମୁଁ ଧଣିଆ ପତ୍ର ଜାଣିନି ଖିଆ ହେଇକି ସଇଲାଣି ଧଣିଆ ଦେଖୁନି କେତେ ହଁ ଇଏ ଫୁଲକୋବି ନା ଉଲକୋବି କଣ ଲୋ କି ବନ୍ଧାକୋବି କୋବି ନା ଭୁଲି ବନ୍ଧାକୋବି ଯାଉଛି ବନ୍ଧାକୋବି ହଁ ବନ୍ଧାକୋବି କେତିକି ହେଇଛି ଦେଖାଉ ପାଖକୁ ନ ଦେଖି କେତିକି ହେଇଛି ଦେଖାଉ ଖାଲି ମାନେ ଦେଖ ତୁ ମୁଁ ଯଦି ଦେଖ ବିଶ୍ୱାସ ଖୁସି କର ମୁଁ ମୁଁ ଯଦି ଦେଖିଛି ବଣରେ ପଶିଯିମି ମୁଁ ଦେଖୁନି ବଣରେ ପଶିଯିମି ମୁଁ 8 ଦିନ ଖଣ୍ଡେ ଖାଇନି ବି ସରିବନି ପଶୁନୁ ଖାଆନି ଦେଖିଆ କଣ ଖାଉଛି ଦେଖିଆ ମକା ଗଛ ତ ମୟ ଏଇ ଦେଖ ଏଇଭଳିଆ କୋବି ସବୁ କହୁନା କଣ କୋବି କହିବୁ ଦେଶୀ କୋବି ହଁ ଦବା ଏଇଠି ନବା ଦେଶୀ କୋବି ଦେଖ ରେଟ୍ ଦେଶୀ କୋବି ଅଧିକ କରିକି ନେଇଯାଆନ୍ତି ସୁନ୍ଦର କୋବି ଦେଖନି ଏଇଠି ପୋକ ଲାଗିଯାଇଛି ମା ପୋକ ଲାଗିଛି ହଁ ସେ ଟିକେ ପ୍ରପର ମା ହେଇଠି କାକୁଡି ମେଞ୍ଚେ ଖଣ୍ଡ ମା ଆଣିଲେଣି କାକୁଡି ଛିଡେଇରେ ମା କାକୁଡି କାହିଁ ଛିଡେଇଲ ମୁଁ ଗଛ ଛିଡେଇ ଖାଇଥାନ୍ତି ବା ଗଲା ପତ୍ର ତମେ ଛିଡେଇ ଦେଲ ତାକୁ ଆଉ ଦେଖ ମକା ଦେଖ ମକା ମାନେ ଦେଖ ଦେଖ ଯୋଉମାନେ ଦେଖନି ଆଁ ହଠାତ୍ ଦେବନି ମତେ ମକା ଦଉନି ଦେଖ ଆମର କେତେ ମକା ଅଛି ନା ନା ମୁଁ ମୂଳା ଖାଇମିନି ମକା ଏଠି କେତିକି ଫୁଲକୋବି ଇଏ କଣ ସିମ ନା ମଟର ଏଟା ବିନ୍ସ ଓହୋ ବିନ୍ସ ଗଛ ଗୋଟେ ମରିଯାଇଛି ମକା କେତିକି ହେଇଛି ଦେଖନି ଏଇଠି ଦେଖ ମୁଁ ଏଇଠି ଦେଖିଦେଇଛି ସବୁଆଡେ ତ ମକା ଏଇଠି ହେଇଯାଇଛି ଦେଖ ମକା ତ ମୟ ତାରି ଉପରେ ମୟ ତାରି ଉପରେ କେତେ ମକା ମୁଁ ଏଇ ଶୁଣୁ ମକା ଗୁଡାକ ଏଇଭଳିଆ ହୁଏ ତୁ ଗଛ ଦେଖିନଥିବୁ ତ ମକା ତତେ ଗୋଟେ ମାନେ ଲାଗୁଛି ଗୋଟେ ଏଇଟା କଣ ଗୋଟେ ବିରାଟ ବଡ ମାନେ ଗୋଟେ କଣ ହେଇଯାଇଛି ଗୋଟେ ଆଉ ହଉ ସେ ଛାଡ ଏଇଟା ମେଳା ଭଳିଆ ତତେ ଲାଗୁଥିବ ହଁ ମତେ ବିଶ୍ୱାସ ହଁ ରଟତ କାଳି ମତେ ଏଠି ବୁଲତେ ବେଶୀ ଭଲ ଲାଗୁଛି ନା ଏଇ ନା ମୁଁ ବିନ୍ସ ମୂଳା ହେଇଛି ଖାଇମିନି ଏଇ ଦେଖ ଏଇ ଏଇ ବିନ୍ସ ଏଇ ବଡ ବଡ ବିନ୍ସ ହେଇଛି ଖାଇଲୁ ଏଇ ହଁ ନେଇଯିବା ଦିଟା ହଁ ଦିଟା ନେଇଯା ହେଇଛି ଆସିବୁ କଣ ହଉଛି ସେ ଏ ବାଇଗଣ ଗଛ ଦେଖୁନୁ ବାଇଗଣ ଗଛ ହଁ ଦେଖିନୁ ହଁ ଦେଖ ହଁ ଏଇ ବାଇଗଣଟା ହେଇ ଉଡିଛି ତଳକୁ ଦିଟା ଖଣ୍ଡ ହଁ କେତେ ଖୁସି ସେ ପୁଅକୁ ଡାକିବ ଗଛ ଦେଖିକି ଖୁସି ହଉଛି ପୁଅକୁ ଡାକିବ ସିଏ ବେଶୀ ଖୁସି ହବ ଆହୁରି ଦେଶୀ ବାଇଗଣ ଦେଖିକି ତାକୁ ମୁଁ ଦେଖେଇ ଦେଇଛି ନା ସେ କଣ କହିଲା ସିଏ କାଲି ଆସିକି ମକା ଗଛ ଇଏ ସବୁ ପଶିକି ସିଏ ଆଉ ଅଛି ନା ନ ଦେଖିକି ତୁ ସେ ଗଛ ଦେଖିକି ନା ଗଛକୁ ଭାଙ୍ଗିଦବୁ ପୁଣି ଟେକି ନା ଟେକି ଭାଙ୍ଗିବିନି ଦେଖୁଛି ହଁ ଇଏ ବା ଏଇ ବଣରେ ପଶିଲା ଭଳିଆ ହଉଛି ସେ ବିନ ଗଛ ମକା କେତେ ହେଇଛି ମକା ଅଛି ଦେଖିନି ମକା ଦେଖ ରହ ଖାଇଗଲା ଯୋଉ ଛେଳି ଧଣିଆ ପତ୍ରରେ କରିଦେଇଛି ଭେଣ୍ଡି ହେଇଛି ଭେଣ୍ଡି ଲାଗିଛି ମକା ତ ବଡ ହେଇଗଲାଣି ରସୁଣ ଟା ମୋଟା ବୁଦା ହବ ବୋଧେ ଆଁ ଏଇଠିକି ଆ ଏଇଠି ଗୋଟେ ରସୁଣ କାଢିବି ଆ ନହେଲେ ହେଇନଥିବ ଯେ ହେଇଥିବ ନା ଦେଖିଆ କଣ ହେଇଥିବ ଆଉ ହେଇନଥିବ ତ ଆଉ ପୁଣି ପୋତି ପକେଇବ ନା ହେଇନେଇ ହେଇନି ନା ତାହେଲେ ଥାଉ ହେଇନି ଛାଡିଦିଅ ଇଏ ଛୋଟ ଛାଡିଦିଅ ଅଛି ହଁ ଛାଡିଦିଅ ତାକୁ ମାନେ ବନ୍ଦ ଜଷ୍ଟ ଏଇ ସାଇଜ ର ଅଛି ଆଉ ନାଇଁ ତାକୁ ବନ୍ଦ କରିଦିଅ ଇଏ ଗୋଟେ ଆମର ଦୋକାନ ଏଠି ଥିଲା ଦୋକାନ ସେ ସେଠିକି ନେଇକି ପଳେଇଛି
से दुकान एठी करला काई कन एठी जगिबो सब कहला मु जगिम ओहो हां ता बाखु ए कोबिटा पछर लागिची ए कोबिटा भलो खोलिची हबो हां ए कलरा कलरा कोन कहू बल बड़ कलरा नियो खायन कलरा खाई जा आउ गुटे हे सब कलरा ना ये छोटा अछि बड़ बड़ ने ए हेई गुटे तळे अछि हालो एना नहीं देना मैं हां सेटा नौ ना ए दीपुन गुटे दउजी देस दे कलरा केते गुटे गुटे गछ देखा होछि से गोटे एटा नहीं ना एटा हेई नहीं ना ना से था हेटी सुरी हां तापर टमाटर से लंका तमर से आ को ए नियो नियो काकुड़ी दे दे मुटिया तमर वीडियो कर तम गछ ना ना काकुड़ी बे छिड़े जबो मा छिड़े सो नीचे लेन बा ओ तिने आ तुम एटा छिड़ ना खाली काकुड़ी छिड़े नष्ट गला सब काकुड़ी छिड़े देला रे कांदे इकुड़ी बसी नाला पड़ी आई जे से गोटे से छिड़े थांगो पछर छिड़े खाई दी थान एटा छिड़ाउ न गुटे ना पड़छि ना आ छिड़े जबो मु छिड़े न हां पड़ी दिया सुन एबे छिड़े ने खाई परिबुनी हला हां ए गुडे एठी छिड़िबो ए नाला पड़छि रे ये जोड़ा नाला पड़छि से नाला ही है एटा निया हमर एते परिया सब भारी रहउ지 ता भी हां सेति के सरू खाऊ आ पळिया बाईगण नाही कोन बाईगण गुटी छुटटी थिला ओय खाऊ भाई ए देखो एटा देखो हां तमु का देखाबो कोन ना ना मु अंडर एठी उडे कोठी उडे देखि दिन ए लेटा पटर कलर आइ जन छिड़े दुबा कलर आइ मैं जरीटा दउ न कलरा दिटा नि एटा टिके वीडियो करन एटा देखो ए भलो काकुटा देखन एदा खोजी खोजी जाओ खोजी खोजी गुटे काढी छी आउ ए काकुड़ खाओ टेस्ट हां पूरा हे चाउमिन पके चाउमिन रखायो काकुड़ी से कह जानी होगा आ देखो सब प्रकार कम हां लेठी कलरा मेंचे हिजी थोड़ा बड़ बड़ काढी हां बड़ छड़ा ए तो ये जरी आउ काई हां पियाज साई मु खाएनी बा हा टेस्ट मु को जानि नै बोले मु करे ना हो हां मैं नहीं चल नहीं मु जानि नै बोले मु करे ना तो से खाइली सिना जानि किमि नउजी एई बा ए काणी लुक एई बा बड़ कलर आई काइलो ओ सीसो ता भीतर गली जे मोर लक्ष्य नहीं केड़े बड़ कलर तो देखाऊ देखा हमर एडे किछि बिक्री होने हला ना बिक्री हुए बिक्री काई हो ए सब आमे खाया हां एदर केते भार हो डेली के बड़ा नहीं मुठो नहीं हो नेले हेले पची आउछु केते देखनी केते कुबी हेजी खाली को नै मास्टर जहा लगे देले हो जे हमर बिल्ली हेडे ना हम हम घर जाएंगे सेट्टी रहलेन टमाटो हेतिने सब हां टमाटो हेतिने छेचरा कर दी थांदे हां सेणे सब कुबी जे आस धनिया पत्र में अछि ना धनिया पत्र घरे अछि ना नहीं जा ये सूरी सब हमर लागी थिले ना कोन मां पियाज साई बाती रुआ पियाज साई केते करतो देखाओ ए मां करती एति की पियाज साई छिड़ै एति खाइ एति कोन खाइबो आउ खांदी ना गुटे दिन रे एति खांदे ना पाप हबो ए पियाज साई कंचा बा छिड़ै काई ए आखु हां आखु आउ हबो ना ये हबो ना अछि बा
ବିଷ ପଡୁଛି ନା ଏଥିର କିନ୍ତୁ ପୋକ ଲାଗେ ସେ କୋବିଟା ଫୁଲକୋବି ମା କାଲି ଯୋଉ ଖାଇଲାନି ନା ଆଇସ୍କ୍ରିମ ହଁ ସେ ଆଇସ୍କ୍ରିମ ବାଲା କ୍ଷୀର ଦଉଥିଲା ସକାଳୁ ମୁଁ ଭାଙ୍ଗି ପାରିନି ଧନ ଭାଇ ଏଥିର ହଉ ଆବାସ ଦେଖ ହେଲେ ହେଇଗଲା ଚାଉମିନ ତ ବନ୍ଧା ପଡିବ ବନ୍ଧା ଏ ସବୁ ଭଲ ଅଛି ଥାଉ ଭଲ ଅଛି ସେ ଥାଉ ଭୋକ ଲାଗିଯାଉଛି ସେ କୋଚିରେ ରହିବ ଚାଲ ଏଥିରେ ସବୁ ବିଷ ପଡୁଛି ନା ଦେଖିଲ ବିଷ ପରେ ଏବେ ନୁହେଁ ଆଉ ଏ କେଇ ଦିନ ହେଲା ପଡିନି ହୁଏ ବସି ମୂର୍ଖ ଲୋକ କହିଲ ହଉ ସାଙ୍ଗମାନେ ଦେଖିଲେ ଆମେ ପରିବା ବାଡ଼ି କେମିତି ଲାଗିଲା ହେଲା ମତେ କମେଣ୍ଟ କରି ଜଣେଇବା ଆମ ପରିବା ବାଡ଼ି ବିଷୟରେ ଆଉ ନବା କଥା ଆସିକି ନବ ହଁ ଯିଏ ଏଇଠି ରହୁଥିବେ ଯିଏ ଦେଖିଲେ ମାକୁ ମାଗିଲେ ଦେଇଦବ ମା ଦେଇଦବ ହଉ ଯିଏ ଆସିକି ନେବା କଥା ଏଇଠି ନେବେ ଫ୍ରେଶ ପରିବା ଆଉ ବେଶୀ ଆସି ନହେଲେ ମାଗିକି ସବୁ ନେଇଯାଇଥିବ ଆଉ ମୋ ମା କହିବ ମୁଁ ଦେଇଦେନି ମୋ ପୁଅ ଭିଡିଓ କରିଥିଲା ମୁଁ ଦେଇଦେନି ମୁଁ ଖାଇମି କଣ ଆଉ ଚାଲ